ମୋଡ଼ରେ ଆରଏମସି ଆରଏମସିର ଏନ୍ଫୋର୍ସମେଣ୍ଟ ଅଫିସରମାନେ ଡିଏବି ଛକ୍ନେ ଯେନ୍ତା ଦୋକାନ ଅଛି ସେନକୁ ଉଚ୍ଛେଦ କରାଯାଇଛି। ତ କାଣା ପାଇଁ ସେ ଉଚ୍ଛେଦ କଲେ ଦେଖୁନ ଏ ଭିଡ଼ିଓନେ। ମୁଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଚା ଲସି ଏମିତିଆ ବିକ୍ରି ହେଉଥିଲା ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍ଗରେ ଆଗରୁ କିଛି କହିଲେନି, ନହେଲେ ତାକୁ ଆମେ ଯାହା ବ୍ୟବସ୍ଥା କରିଥାନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଥଇଥାନ କରିବାଟା ଭଲ ହୁଅନ୍ତା। ତ ଆମେ ଚାହୁଁ ଯେ ଆମକୁ କେଉଁଠି ଗୋଟେ ଥଇଥାନ କରିକି ଆମକୁ କମସେ କମ 15 ଦିନ ଆଗରୁ କହିବାର ଥିଲା, ଥଇଥାନ ହେଇକି ଆମକୁ କରିଥିଲେ ଆମକୁ ବେଟର ହେଇଥାନ୍ତା। ଆମେ ଏବେ ବହୁତ ହଇରାଣ ହେଉଛୁ, ଆମେ ଏବେ ବହୁତ ମାନେ ଟେନସନରେ ରହୁଛୁ, ଯାହାକି ପେଟ ପାଟଣା କଥା ଫାଷ୍ଟ, ସେକେଣ୍ଡ କଥା ହେଲା ଆମେ ମାନେ କେମିତି ଚଳିବୁ ଏଠି, ବହୁତ ଟେନସନରେ ରହିଲୁ। ତ କମସେ କମ 30-40 ଦୋକାନ ଚଳୁଥିଲେ, ବହୁତ ମାନେ ସବୁ ହଇରାଣରେ ଅଛନ୍ତି, ଖାଲି କରିବାରେ ବ୍ୟସ୍ତ ଅଛନ୍ତି। ଏଇଟା ଡିଏଭି ନିୟର ଡିଏଭି ସ୍କୁଲରେ ଆମର 12 ଯେଉଁଟା ଷ୍ଟ୍ରକ୍ଚର ଟାଇପ୍ର ସବୁ ସବୁ ଲୁହାର ସବୁ ତିଆରି କରିଥିଲେ। ଏମାନଙ୍କୁ ସ୍କୁଲ ପାଖରେ ସବୁ ପାନ ଦୋକାନ ଥିଲା, ଚା ଦୋକାନ ଥିଲା, ଲସି ଦୋକାନ ଥିଲା, ଆଖୁ ଦୋକାନ ଥିଲା, ଏସବୁ ଆମେ ହଟାଉଛୁ। 12 ଦୋକାନ ଉଠିବ, ଆଉ ଗୋଟେ ଜେସିବି ଲାଗିଛି, 8 ଜଣ ପୋଲିସ ପର୍ସନ ଅଛନ୍ତି, ଆମର ଅମିନ ଅଛନ୍ତି, ଆମର ଡିଲିଂ ଏସିଷ୍ଟାଣ୍ଟ ଇନ୍ଫୋର୍ସମେଣ୍ଟ ଅଛନ୍ତି, ଆମେ ସବୁ ଅଛୁ। ଏଇଟା ଯେହେତୁ ସ୍କୁଲ ମାନେ ଗୋଟେ କମ୍ପ୍ଲେନ୍ ଥିଲା, ତ ଏଠି ଗୁଟକା ପାନ ସିଗାରେଟ୍ ବିକ୍ରି କରୁଥିଲେ, ତ ଆଉ ସହର ସୁନ୍ଦର କରିବା ପାଇଁ ଏଇଟାକୁ ଆମେ ପଦକ୍ଷେପ ନେଲୁ। ମାନେ ଆମ ଦୋକାନ ପତ୍ର ସେମାନେ ସପୋର୍ଟ କରୁଛନ୍ତି, ସେମାନେ ସପୋର୍ଟ କରୁଛନ୍ତି, ଆଉ ନିଜେ ନିଜେ ତାଙ୍କର ସବୁ ସାମାନପତ୍ର ସବୁ ଖୋଲାଖୋଲି କରୁଛନ୍ତି। ଜବରଦଖଲ ଉଚ୍ଛେଦ କରାଯାଇଛି, 12 ଦୋକାନକୁ ଉଚ୍ଛେଦ କରାଯାଇଛି, ଆର୍ ଜେସିବି ଦ୍ୱାରା ଯେନ୍ କ୍ୟାବିନ୍ ଅଛି ତାଙ୍କୁ ଭଙ୍ଗା ବି ଯାଇଛି। ଆଜିର ଭିଡ଼ିଓ ଏତିକି ଥିଲା, ଜୁହାର।